जय जगन्नाथ आज्ञा समस्त मोर बहुत बहुत नमस्कार भल पाइबा आज वीडियो करने पचर कारण हूँ आज्ञा गत दुई वर्ष अढ़ाई वर्ष हम कि तीन वर्ष पखापाखी हम जड़े भद्र महिला जड़े अभिनेत्री ओडिया आलबम जगतर आलबम पर फिल्म रि कम कर जदिव मु ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡ଼ୁଛି ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ୍ ଡିସ୍ପ୍ୟୁଟ୍କୁ ନେଇକି ବହୁତ ଥର କହିଛନ୍ତି ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ ମୋତେ ବିଶ୍ୱାସ ହୁଏନି କି ନାହିଁ ବୋଧେ କହିନଥିବେ କ'ଣ ହେଇଥିବ ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି ଆଇ ୱାଜ୍ ଭେରି ଡିସହାର୍ଟେଣ୍ଟ କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି ତାହେଲେ ସତ କୁହନ୍ତୁ ଆଟଲିଷ୍ଟ ସତଟି ସମସ୍ତେ ଜାଣନ୍ତୁ ମିଛ କାହିଁ କହୁଛନ୍ତି ତ ଆଜି ମୁଁ ସେଇ ଘଟଣାର ଯେଉଁଟା ଆକ୍ଚୁଆଲ୍ ଫ୍ୟାକ୍ଟ ଯେଉଁଟା ଏକଦମ୍ ସତ୍ୟ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି ମୁଁ ଖାଲି ଗୋଟେ ଇନିସିଆଲ ଜିନିଷ କିଛି କହିଦେଇଥାଏ ତାପରେ ଆପଣଙ୍କ ସାମ୍ନାରେ ମୁଁ ଜଣଙ୍କୁ କହିବି କହିବା ପାଇଁ ଯିଏ କହିବେ ସବୁ ଡିଟେଲ୍ସ ଗୁଡ଼ାକ ଏକ୍ଜାକ୍ଟଲି ଦିନ ଥିଲା ଯେଉଁଟା ଆମର ମା କାଳୀଙ୍କର ପୂଜା ସମୟ ଯାଜପୁର ଡିଷ୍ଟ୍ରିକ୍ଟର କତରା ପଞ୍ଚାୟତ ଯାଜପୁର ଡିଷ୍ଟ୍ରିକ୍ଟର କତରାପୁର ଗାଁ କ୍ଷମା କରିବେ ତ ସେଇଠି ଯାଇଥିଲି ମୁଁ ଗେଷ୍ଟ ହେଇକି ମୋତେ ବହୁତ ସମ୍ମାନରେ ବହୁତ ଭଲ ପାଇବାରେ ସ୍ନେହରେ ଡାକିଥିଲେ ଗେଷ୍ଟ ହେଇକି ଯାଇଥିଲି ସତ କିନ୍ତୁ ସେଇଟାକୁ ମୁଁ ଗେଷ୍ଟ ବୋଲି ବି କହିବାଟା ଭୁଲ ହେଇଯିବ କାରଣ ସିଏ ବି ମୋର ଗୋଟେ ପରିବାର ସେଠି ଆମେ କଟକ ଚୌଧୁରୀ ବଜାର ଯେଉଁଠି ଆମେ ରହୁ ଗୋଟେ ପରିବାର ହିସାବରେ ଆମେ ଚଳିଥାଉ ଆମ ଘରକୁ ଠିକ୍ ଲାଗିଛି ଯେଉଁ ଘର ଆଉ ଆମର ପଡ଼ୋଶୀ ସିନା କହିବୁ ଆମେ କିନ୍ତୁ ଗୋଟିଏ ପରିବାର ଆମର ତାଙ୍କୁ ଆମେ ବଡ଼ାପା ବଡ଼ମା ବୋଲି ସମ୍ମାନରେ ଡାକୁ ଆଉ ଜଣେ ନୁହଁ ତାଙ୍କର ବି ଗୋଟେ ଜଏଣ୍ଟ ଫ୍ୟାମିଲି ବିରାଟ ବଡ଼ ଜଏଣ୍ଟ ଫ୍ୟାମିଲି ତ ସେ ପରିବାର ମୋତେ ନିଜ ପିଲା ଭଳିଆ ଦେଖନ୍ତି ବହୁତ ଭଲ ପାଆନ୍ତି ବହୁତ ଆଶୀର୍ବାଦ ବହୁତ ସ୍ନେହ ଶ୍ରଦ୍ଧା ସେଠୁ ମୁଁ ପିଲାଟି ଦିନରୁ ପାଇଆସିଛି ତ ମୋର ଜଣେ ଭାଇ ଭାଇ ଭଳିଆ ସେଇ ବଡ଼ାପାଙ୍କର ଜଣେ ପୁଅ ଯାହାଙ୍କ ନାଁ ହେଉଛି ଦୀପୁ ସିଏ ମୋର ପିଲାଦିନର ସାଙ୍ଗ ପିଲାଦିନର ଭାଇ ତାଙ୍କରି ଘରେ ଆମେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପିଇବା ରେଷ୍ଟ ନେବା ମୋ ସହିତ ଅନେକ କଳାକାର ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଲବମ୍ ଜଗତର ଏବଂ ଟେଲିଭିଜନ ଜଗତର ଷ୍ଟେଜ୍ରେ ସମସ୍ତେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜ୍ଞା ଲୋକଙ୍କର ଭିଡ଼ ଥିଲା ଜନସମାଗମ ହେଇଥିଲା ସେ ଦିନ ସେ ସମୟ ମୁଁ କେବେ ଭୁଲିପାରିବିନି ନିଜ ଜୀବନରେ ଆଉ ସେଦିନ ଗୋଟେ ଏମିତି ଘଟଣା ଘଟିଥିଲା ଯେଉଁଟାକି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗତ ଦୁଇ ତିନି ବର୍ଷ ହଉ ମୁଁ ଦେଖୁଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ହଉ ବା ଭଗବାନ ଜାଣନ୍ତି କ'ଣ ପବ୍ଲିସିଟି ପାଇଁକି ବହୁତ ମିଛ କହିକି ଏକଦମ କଥାଟିକୁ ବୁଲେଇକି ଏକଦମ ମିଛ କଥାଟିକୁ ସମସ୍ତଙ୍କ ସାମ୍ନାକୁ ଆଣିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି ହୁଏତ ସେ ନିଜ ଇଚ୍ଛାରୁ କରିଛନ୍ତି କି ନାହିଁ ମୁଁ କହିପାରିବିନି ହୁଏତ କେହି ଶିଖେ